ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶି ଜୁନ୍ 1 ତାରିଖ ଏବଂ 2 ତାରିଖର ଦିନଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରରେ ଜୁନ୍ ମାସରେ ପ୍ରଥମ 2 ଦିନକୁ ଆପଣ ସାବ୍ୟସ୍ତ କରିବେ, ସେ ବିଷୟରେ ଜାଣିବା। ମାସର ପ୍ରଥମ 2 ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, 1 ଜୁନ୍ ଓ 2 ଜୁନ୍ର ଦିନ କିପରି ରହିବ, ଏ 2 ଦିନରେ ଗ୍ରହ ନକ୍ଷତ୍ରର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, କେଉଁ ଯୋଗ ନିର୍ମାଣ ହେବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବା ପାଇଁ ମିଳିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ଆପଣଙ୍କ ଜୀବନର ପ୍ରତିଟି କ୍ଷେତ୍ର ବିଷୟରେ ମଧ୍ୟ ଜାଣିବା, ତାହା ଆପଣଙ୍କର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, କ୍ୟାରିୟର ହେଉ, ସବୁକିଛି ବିଷୟରେ ଆଜି ଆମେ ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓରେ ଜାଣିବା। କିନ୍ତୁ ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ତ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ଏ 2 ଦିନର ତିଥି, ନକ୍ଷତ୍ର ଓ ଯୋଗ ବିଷୟରେ। 1 ଜୁନ୍ ବିଷୟରେ ଯଦି କହିବା, ଏହା ବୁଧବାର ଦିନ ରହିବ। ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ଏ ଦିନ ରହିବ। ତା ସହିତ ମୃଗଶିର ନକ୍ଷତ୍ର ମଧ୍ୟ ଏ ଦିନରେ ରହିବ। ମୃଗଶିର ନକ୍ଷତ୍ର ଯେହେତୁ ଏ ଦିନରେ ରହିବ, ତ ଏହା ଅଧିକାଂଶ ଶୁଭ କାର୍ଯ୍ୟ ପାଇଁ ଶ୍ରେଷ୍ଠ ବୋଲି ମନାଯାଏ। ତ ଶୁଭ ମୁହୂର୍ତ୍ତରେ ଏହାକୁ ସ୍ୱୀକାର ମଧ୍ୟ କରାଯାଏ, କାରଣ ସବୁ ନକ୍ଷତ୍ରର କିଛି ଅଲଗା ଅଲଗା ପ୍ରଭାବ ମଧ୍ୟ ରହିଥାଏ। ତ ଏ ନକ୍ଷତ୍ରର ସ୍ୱାମୀ ଯେହେତୁ ଚନ୍ଦ୍ରମା, ତ ସେଥିପାଇଁ ଯଦି କହିବା ଏହା ବହୁତ ଶୁଭ ସାବ୍ୟସ୍ତ ଆପଣଙ୍କ ପାଇଁ ହେବ। ଶୁଭ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ମିଥୁନ ରାଶି ବୁଧ ରାଶିରେ ରହିବେ। ସୂର୍ଯ୍ୟ ବୃଷ ରାଶିରେ ବୃଷ ସହ ରାଶି ବୁଧାଦିତ୍ୟ ଯୋଗ କରୁଛନ୍ତି। ମାସର ଆରମ୍ଭ ଆପଣଙ୍କ ପାଇଁ ଉତ୍ତମ ଯୋଗ ନେଇ ମଧ୍ୟ ଆସୁଛି। ତା ସହିତ ରୋହିଣୀ ନକ୍ଷତ୍ରରେ ଯେହେତୁ ଏ ଦିନ ସୂର୍ଯ୍ୟ ରହିବେ, ତ ସର୍ବାର ସିଦ୍ଧି ଯୋଗ ମଧ୍ୟ ବନିବ। ତାପର ଦିନ ସକାଳ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟା 2 ମିନିଟ୍ରୁ 4 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ତ 1 ଜୁନ୍ର ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏବେ 2 ଜୁନ୍ ବିଷୟରେ ଜାଣିବା। 2 ଜୁନ୍ ଗୁରୁବାର ଦିନ ରହିବ। ଶୁକ୍ଳପକ୍ଷ ତୃତୀୟ ତିଥି ଏ ଦିନ ହେବ। ତା ସହିତ ଆଦ୍ରା ନକ୍ଷତ୍ର ମଧ୍ୟ ରହିବ। ଆଦ୍ରା ନକ୍ଷତ୍ର ଯାହାକୁ ଶୁଭ କାର୍ଯ୍ୟ ପାଇଁ ସାମାନ୍ୟ ମନାଯାଏ, କିନ୍ତୁ ଯେଉଁ ଶୁଭ ମୁହୂର୍ତ୍ତ ଏଥିରେ ଏହାକୁ ସ୍ୱୀକାର ମଧ୍ୟ କରାଯାଏ। ଏହାର ସ୍ୱାମୀ ମଧ୍ୟ ବୁଧ ଅଟନ୍ତି। ଚନ୍ଦ୍ରମା ମିଥୁନ ରାଶି, ସୂର୍ଯ୍ୟ ବୃଷ ରାଶି ରୋହିଣୀ ନକ୍ଷତ୍ରରେ ରହିବେ। ଏ ଦିନ ବି ସର୍ବାର ସିଦ୍ଧି ଯୋଗ ବନିବ। ତା ସହିତ ରବି ସିଦ୍ଧି ଯୋଗ ବନିବ। ଶୁଭ ସମୟ ସକାଳ 11 ଘଟିକା 51 ମିନିଟ୍ରୁ ଦ୍ୱିପ୍ରହର 12 ଘଟିକା 57 ମିନିଟ୍ ପର୍ଯ୍ୟନ୍ତ ରହିବ। ବ୍ରହ୍ମ ମୁହୂର୍ତ୍ତ ସକାଳ 4 ଘଟିକା 2 ମିନିଟ୍ରୁ 4 ଘଟିକା 43 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏବେ ଆସନ୍ତୁ ବିସ୍ତାର ପୂର୍ବକ ଭାବେ ଜାଣିବା କି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ସାବ୍ୟସ୍ତ ହେବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମା ଯେହେତୁ ଏବେ ମିଥୁନ ରାଶିରେ ରହିଛନ୍ତି, ତ ଯଦି କହିବା ତ ତାର ପୁରା ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଭରା ରହିବ। ଯେହେତୁ ସର୍ବାର ସିଦ୍ଧି ଯୋଗ 2 ଦିନରେ ବନୁଛି, ତ ତାର ପ୍ରଭାବ ବି ଆପଣଙ୍କୁ ଆପଣଙ୍କ ଜୀବନରେ ଦେଖିବାକୁ ମିଳିବ। ପ୍ରଥମେ 1 ଜୁନ୍ ବିଷୟରେ ଜାଣିବା କି 1 ଜୁନ୍ର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଜିତିକି ଆପଣ ଆପଣଙ୍କ ଖୁସିକୁ ମନେଇବେ ମଧ୍ୟ, ତା ସହିତ ଆପଣଙ୍କ ଖୁସି ମଧ୍ୟ ବଢ଼ିଯିବ। ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣା କରିବା ପାଇଁ ଆପଣ ଆପଣଙ୍କ ଖୁସିରେ ଆପଣଙ୍କ ଫ୍ରେଣ୍ଡସକୁ ଭାଗିଦାର ମଧ୍ୟ କରିବେ। ବହୁତ ଉତ୍ତମ ଦିନ ମଧ୍ୟ ରହିବ। ମାସର ଯେଉଁ ଆରମ୍ଭ ବହୁତ ଉତ୍ତମ ଭାବରେ ମଧ୍ୟ ହେବ। ମାସର ଆରମ୍ଭ ଅର୍ଥାତ୍ ଯେଉଁ 1 ଜୁନ୍ର ଦିନ ରହିବ, ଯଦି କହିବା ଦିନ ଆପଣଙ୍କ ହସ ଖୁସି ବାତାବରଣରେ ରହିବ। ଆପଣଙ୍କ ଚାରିଆଡ଼େ ଖୁସି ଭରା ରହିବ। ଆପଣ ଆପଣଙ୍କ ଫ୍ୟାମିଲି ସହ, ରିଲେଟିଭଙ୍କ ସହ ବହୁତ ଭଲ ଭାବରେ ଆଜିର ଦିନକୁ କହିବାକୁ ଗଲେ ଅତିବାହିତ ମଧ୍ୟ କରିବେ। କିଛି ସମ୍ପର୍କୀୟଙ୍କ ସାହାଯ୍ୟ ସହଯୋଗ ନେଇ ଆପଣ ଆପଣଙ୍କ କାରବାରକୁ ଆଗକୁ ବଢ଼େଇବେ ଆଉ ଭଲ ଧନ ଲାଭର ମଧ୍ୟ କହିବାକୁ ଗଲେ ଯୋଗ ବନୁଛି। ଆଉ ଏ ଯେଉଁ ଧନ ଆପଣଙ୍କର କେତେ ପ୍ରକାରର ପରିଶାନି ସବୁକୁ ମଧ୍ୟ ଦୂର କରିବ। କେତେ ପ୍ରକାରର ଯେଉଁ ବିଲ୍ ଆପଣଙ୍କର ପେଣ୍ଡିଂ ଚାଲିଥିଲା, ତ ସେଇଗୁଡ଼ା ବି ଆପଣଙ୍କର ହେବ। ନବ ଯୋଗମାନଙ୍କ ଭିତରୁ ଯଦି କହିବା, ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପ୍ରୋଜେକ୍ଟ ଉପରେ ଆପଣ କାମ ମଧ୍ୟ କରିପାରିବେ। କିଛି ବଡ଼ ଲୋକଙ୍କର ଆଜି ଡିସିସନ୍ ମଧ୍ୟ ନେଇପାରନ୍ତି। ଏହା ଆପଣଙ୍କ ପାଇଁ ଆଜି ବହୁତ ଶୁଭ ଭରା ମଧ୍ୟ କହିବାକୁ ଗଲେ ସାବ୍ୟସ୍ତ ହୋଇଯିବ। ତା ସହିତ ଯଦି କହିବା, ଆପଣ ଆଜି ଭଲ ରାସ୍ତାରେ ଯିବେ। ପ୍ରତିଟି କାମକୁ ଆଜି ଆପଣ ସଫଳତା ପୂର୍ବକ ଭାବେ ପୂରଣ କରିବେ। ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ସିଂହ ରାଶି, ତ ସେମାନଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ। ଆପଣ ନିଜ ଦାୟିତ୍ୱର ସହ ପ୍ରତିଟି କାମକୁ ମଧ୍ୟ କରିବେ। ତା ସହିତ ଆଜି ଖୁସି ଭରା ମଧ୍ୟ ଆପଣ ସାବ୍ୟସ୍ତ ହେବେ। ସନ୍ଧ୍ୟା ସମୟ ବିଷୟରେ ଯଦି କହିବା, ତ ସନ୍ଧ୍ୟା ସମୟ ବେଷ୍ଟ ହେବ। କାମ କରିବାର ତରିକା ଆପଣଙ୍କର ବଦଳିଯିବ। କିଛି ନୂଆ ଲୋକଙ୍କ ସହ ମିଶି ମଧ୍ୟ ଆପଣ ଆଜି ନିଜକୁ ଖୁସି ଭରା ମଧ୍ୟ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି କହିବା, ତ ସାଦିସୁଦା ଜିନ୍ଦଗୀ ପାଇଁ ଏ ଦିନ ବହୁତ ହିଁ ଖାସ୍ ଦିନ ଆପଣଙ୍କ ପାଇଁ ରହିବ, ଯେବେ ଆପଣ ପ୍ରେମର ଗଭୀରତାକୁ ଜାଣିପାରିବେ। ତା ସହିତ ବୈବାହିକ ଜୀବନ ପାଇଁ ବି ଏ ଦିନ ପୁରା ବହୁତ ହିଁ ବେଷ୍ଟ ରହିବ। ଖୁସି ରହିବ, ଦିଲ୍ ଆପଣଙ୍କର ଖୁସ୍ ହୋଇଯିବ। ମାସର ଆରମ୍ଭ ଆପଣଙ୍କୁ ଖୁସି ନେଇକରି ଆସିବ। ଏ ରାଶିର ଯେଉଁ ବ୍ୟବସାୟୀ ଅଟନ୍ତି, ଯଦି ସେମାନଙ୍କ ବିଷୟରେ କହିବା, ତ ଧନ ଲାଭର କେତେ ସାରା ଅବସର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଭଲ ଭଲ ଯୋଜନା ଆପଣଙ୍କ ସାମ୍ନାରେ ରହିବ। ଯେଉଁ କାରଣ ପାଇଁ ଆପଣ ପୂର୍ବରୁ ଯେଉଁ ଦ୍ୱିଧାରେ ଥିଲେ, ସେସବୁ ଦ୍ୱିଧା ଆପଣଙ୍କର ଦୂର ହୋଇଯିବ। ଧନ ସମ୍ପତ୍ତି ମାମଲାରେ ଯଦି କହିବା, ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଉତ୍ତମ ରହିବ। ପ୍ରେମ ଜୀବନ ପାଇଁ ବି ସ୍ଥିତି ବହୁତ ଭଲ ରହିବ। ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଏ ଦିନ 80% ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ସବୁ କାମରେ ଭାଗ୍ୟ ସାଥ ଦେବ। ତ ମାସର ଆରମ୍ଭ ଆପଣଙ୍କ ପାଇଁ ବହୁତ ହିଁ ଶୁଭଭରା ସାବ୍ୟସ୍ତ ହେବ। ଏବେ ଯଦି ଆମେ କହିବା 2 ଜୁନ୍ ବିଷୟରେ, ତ 2 ଜୁନ୍ର ଦିନ ବିଷୟରେ ଯଦି କହିବା, ତ ନକ୍ଷତ୍ର ବି ଏ ଦିନ ବହୁତ ଶୁଭ ରହିବ। ସର୍ବାର ସିଦ୍ଧି ଯୋଗ ରହିବ। ଚନ୍ଦ୍ରମା ମିଥୁନ ରାଶିରେ ରହିବେ। ତ ଏ ଦିନ ଆପଣ ଯଦି କହିବା, ନିଜର କୌଶଳ ଓ ନିଜର ସାହସିକତାର ସହ ସବୁ ଅସୁବିଧାକୁ ଆପଣ ଦୂର ମଧ୍ୟ କରିବେ, ସବୁ ଅସୁବିଧାକୁ ସାମ୍ନା କରିବେ ଓ ଆପଣ ଏସବୁ ଜିନିଷକୁ ଦୂର କରି ନିଜକୁ ଖୁସି ଭରା ମଧ୍ୟ ଅନୁଭବ କରିବେ। ସବୁ ଅସୁବିଧାକୁ ମଧ୍ୟ ଆପଣ ଦୂର ମଧ୍ୟ କରିଦେବେ। କେବଳ ଆପଣଙ୍କର ଉତ୍ସାହକୁ ବନାଇ ରଖନ୍ତୁ। ଏସବୁକୁ ଯଦି ଆପଣ ରଖିବେ, ବାକି ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଭଲ ଡିସିସନ୍ ମଧ୍ୟ ଆପଣ ନେଇପାରନ୍ତି। କେବଳ ଗୋଟେ ଜିନିଷର ଧ୍ୟାନ ରଖନ୍ତୁ କି କାମକୁ ସମୟରେ ସହ କରିବାର ଅଛି, ନଚେତ୍ କିଛି ବି ଘଟଣା ଘଟିଯାଇପାରେ। ଆପଣ ଯଦି କିଛି କାମକୁ ପେଣ୍ଡିଂ ଛାଡ଼ିବେ, ତ ଆପଣ ଅସୁବିଧା ମଧ୍ୟ ଭୋଗ କରିପାରନ୍ତି। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଫଳ ମଧ୍ୟ ଏ ସମୟରେ ମିଳିପାରେ, ପ୍ରଶଂସା ରୂପରେ ମଧ୍ୟ ମିଳିବ। ବୈବାହିକ ସୁଖ ମଧ୍ୟ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ପରିସ୍ଥିତି ହେଉ, ଆପଣ ସେସବୁକୁ ମଧ୍ୟ ଦୂର କରିପାରିବେ ଓ ମନ ମଧ୍ୟ ଆପଣଙ୍କର ଖୁସି ରହିବ। ପରିଶ୍ରମ ଓ ଲଗ୍ନର ସହ ଯଦି କାମ କରିବେ, ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସଫଳତା ମିଳିବ, ଏହା ଦେଖି ଆପଣ ନିଜେ ମଧ୍ୟ ଖୁସି ହେବେ। ଘର ପରିବାରରେ ଖୁସିର ବାତାବରଣ ମଧ୍ୟ ବନି ରହିବ। ଆପଣଙ୍କୁ ଆପଣଙ୍କ କମ୍ପାନୀ ତରଫରୁ ମଧ୍ୟ ଯଦି କହିବା, କିଛି ଅତିରିକ୍ତ କାର୍ଯ୍ୟ ଯେଉଁ ଦିଆଯାଇଛି, ସେ ଅତିରିକ୍ତ କାର୍ଯ୍ୟ ପାଇଁ ମଧ୍ୟ ସ୍ଥିତି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତ ଏ କାର୍ଯ୍ୟରେ ଆପଣ ମନ ଦୁଃଖ କରନ୍ତୁ ନାହିଁ, କାରଣ ନିଶ୍ଚିନ୍ତ ରୂପରେ ଆପଣଙ୍କ ଆୟ ପ୍ରତିଷ୍ଠା ବଢ଼ିବାକୁ ମଧ୍ୟ ଯାଉଛି। ଆମଦାନୀ ସହିତ ଆପଣଙ୍କ ଆବଶ୍ୟକତା ମଧ୍ୟ ବଢ଼ିବ। ଏ 2 ଦିନ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଆପଣଙ୍କ ପାଇଁ ପୁରା ବେଷ୍ଟ ସାବ୍ୟସ୍ତ ହେବ। ଦିନକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ, ପୁରା ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁନ୍ 1 ଓ 2ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।